7 ଜୁଲାଇ ଭାରତୀୟ କ୍ରିକେଟ ଇତିହାସର ଏକ ସ୍ମରଣୀୟ ଦିନ, କାରଣ ଏହି ଦିନରେ ଭାରତର ପୂର୍ବତନ କ୍ୟାପଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମ ହୋଇଥିଲା। ଭାରତର କ୍ରିକେଟ ଇତିହାସରେ ସଫଳତମ କ୍ୟାପଟେନ୍ମାନଙ୍କ ମଧ୍ୟରୁ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଅନ୍ୟତମ। ତ ଏମିତିରେ ତ ଆପଣ ଧୋନିଙ୍କ ବିଷୟରେ ବହୁତ କିଛି ଜାଣିଥିବେ, କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଧୋନିଙ୍କ ବିଷୟରେ ଏମିତି କିଛି ସିକ୍ରେଟ୍ ଫ୍ୟାକ୍ଟ ଜଣାଇବାକୁ ଯାଉଛି ଯାହା ଆପଣ ଆଗରୁ କେବେ ଜାଣିନଥିବେ। ତ ପ୍ରତ୍ୟେକ ଧୋନି ଫ୍ୟାନ୍ ଏହି ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜଣେ କ୍ରିକେଟର ହେଇ ମଧ୍ୟ ଧୋନି ଅନ୍ୟ ଖେଳ ଯେମିତିକି ଫୁଟବଲ, ବ୍ୟାଡ଼ମିଣ୍ଟନ ଏବଂ ବାସ୍କେଟବଲକୁ ମଧ୍ୟ ପ୍ରମୋଟ କରନ୍ତି। ଏହା ତାଙ୍କର ଏକ ଟ୍ରୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟକୁ ଦେଖାଇଥାଏ। ନମ୍ବର 2, କ୍ରିକେଟ ଖେଳ ସହିତ ମନଫୋର୍ଟ ୟୁନିଭର୍ସିଟିରୁ ଅନରାରୀ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି ଏବଂ ତାଙ୍କୁ ଏହି ଡିଗ୍ରୀ ଅଗଷ୍ଟ 2011 ମସିହାରେ ଦିଆଯାଇଥିଲା। ନମ୍ବର 3, ନିଜର ବାୟୋଗ୍ରାଫି ପାଇଁ ଧୋନି 80 କୋଟି ଟଙ୍କା ନେଇଥିଲେ, କିନ୍ତୁ ଏହି ଟଙ୍କାକୁ ସେ ଗରିବ ଏବଂ ଅନାଥ ପିଲାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ କରିଦେଇଥିଲେ। ଏଥିରୁ ଧୋନିଙ୍କର ଭଲ ଗୁଣ ଜଣାପଡ଼େ। ନମ୍ବର 4, ଇଣ୍ଡିଆରେ ଶାହରୁଖ ଖାନଙ୍କ ପରେ ସବୁଠାରୁ ଅଧିକ ଆଡ଼୍ କରିଥିବା ସେଲିବ୍ରିଟି ହେଲେ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ପାଖରେ ବର୍ତ୍ତମାନ 20ରୁ ଅଧିକ ଆଡ଼୍ ଏଣ୍ଡର୍ସମେଣ୍ଟ ରହିଅଛି। ନମ୍ବର 5, ଧୋନିଙ୍କର ନିଜର ଏକ କ୍ଲଥିଂ ଏବଂ ପରଫ୍ୟୁମ୍ ବ୍ରାଣ୍ଡ ରହିଛି। ଧୋନିଙ୍କର କହିବା କଥା ଯେ 7 ହେଉଛି ଏକ ଶୁଭ ନମ୍ବର, ସେଥିପାଇଁ ସେ ନିଜ କମ୍ପାନୀର ନାମ 7 ହିଁ ରଖିଛନ୍ତି। ନମ୍ବର 6, ଧୋନି ଝାଡ଼ଖଣ୍ଡ ରାଜ୍ୟର ସବୁଠାରୁ ଅଧିକ ଟ୍ୟାକ୍ସ ଦେଉଥିବା ସେଲିବ୍ରିଟି ଅଟନ୍ତି। ସେ 2014 ମସିହାରେ 20 କୋଟି ଟଙ୍କା ଟ୍ୟାକ୍ସ ଦେଇଥିଲେ। ନମ୍ବର 7, ବିପାଶା ବସୁ ଏବଂ ଜନ୍ ଆବ୍ରାହମ୍ ଧୋନିଙ୍କର ବେଷ୍ଟ ଫ୍ରେଣ୍ଡ ଅଟନ୍ତି। କେବଳ ଏଥିପାଇଁ ଜନ୍ ଆବ୍ରାହମ୍ଙ୍କ ଠାରୁ ଇନ୍ସପାୟର ହୋଇ ସେ ନିଜର ଲମ୍ବା କେଶ ରଖିଥିଲେ, କିନ୍ତୁ ପରେ ତାଙ୍କ ଗାର୍ଲଫ୍ରେଣ୍ଡ ସାକ୍ଷୀଙ୍କ ଯୋଗୁଁ ସେ ନିଜର କେଶ କାଟିବାକୁ ବାଧ୍ୟ ହୋଇଥିଲେ। ନମ୍ବର 8, ICC Top 10 ବ୍ୟାଟ୍ସମ୍ୟାନ୍ ଲିଷ୍ଟରେ କଣ୍ଟିନ୍ୟୁଅସ୍ଲି 7 ବର୍ଷ ଧରି ରହିଥିବା ପ୍ଲେୟାର ହେଲେ ମହେନ୍ଦ୍ର ସିଂ ଧୋନି। ନମ୍ବର 9, ଧୋନି 90 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ଆଉ 10 ଟେଷ୍ଟ ମ୍ୟାଚ୍ ଖେଳିଥିଲେ ସେ 100 ମାର୍କ ଛୁଇଁଥାନ୍ତେ, କିନ୍ତୁ ତାଙ୍କୁ ଯେତେବେଳେ ଲାଗିଲା ସେ ଏତେ ଭଲ ଖେଳିପାରୁନାହାନ୍ତି ତ ସେ ଟେଷ୍ଟରୁ ସନ୍ନ୍ୟାସ ନେଇଗଲେ। ଏଥିରୁ ଏ କଥା ଜଣାପଡ଼େ ଯେ ସେ ନିଜ ପାଇଁ ନୁହେଁ ବରଂ ଦଳ ପାଇଁ ଖେଳୁଥିଲେ। ନମ୍ବର 10, ଯଦି ଆପଣ ଧୋନିଙ୍କର ଫ୍ୟାନ୍ ତାହେଲେ ଏହି ଫ୍ୟାକ୍ଟକୁ ନେଗେଟିଭରେ ନିଅନ୍ତୁ ନାହିଁ। ଷ୍ଟିଫେନ୍ ଫ୍ଲେମିଂ ଏବଂ ଅର୍ଜୁନ ରାଣାତୁଙ୍ଗାଙ୍କ ପରେ ସବୁଠାରୁ ଅଧିକ ମ୍ୟାଚ୍ ହାରିଥିବା କ୍ୟାପଟେନ୍ମାନଙ୍କ ମଧ୍ୟରେ ଧୋନି 3 ନମ୍ବରରେ ଅଛନ୍ତି, କାରଣ ଅଧିକ ମ୍ୟାଚ୍ ହାରିବା ଯେକୌଣସି କ୍ୟାପଟେନ୍ର ବ୍ଲାକ୍ ସାଇଡ୍ ହୋଇଥାଏ। କିନ୍ତୁ ତା ସହିତ ଧୋନି ଭାରତକୁ ଚାମ୍ପିଅନ୍ସ ଟ୍ରଫି ଠାରୁ ଆରମ୍ଭ କରି T20 ୱାର୍ଲ୍ଡ କପ୍ ପର୍ଯ୍ୟନ୍ତ ବହୁ ଟ୍ରଫି ଜିତେଇଛନ୍ତି। ତ ଏ ଥିଲା ଏମିତି କିଛି 10 ସିକ୍ରେଟ୍ ଫ୍ୟାକ୍ଟ ଯେଉଁଥିରୁ ଅଧିକାଂଶ ଆପଣ ଜାଣିନଥିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଧୋନି ଫ୍ୟାନ୍ ସହିତ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ୍, ବନ୍ଦେ ମାତରମ୍।